ତମେ ପୁଣି କଣ ମୋ ଘରକୁ ଆସିଛ? ମୁଁ କଣ କହୁଛି ଶୁଣିଲା କଣ ତୁ ମୁଁ ତମକୁ ପଚାରୁଛି ତମେ ପୁଣି ମୋ ଘରକୁ ଖାଇକି ଆଇଛ? ଆଜ୍ଞା ମୁଁ ରକ୍ତର ଡାକ୍ତର ଛୁଟି ଆସିଛି। ମୋ ଝିଅକୁ କୁଆଡେ ଡାକୁଥିଲ? ଆଜ୍ଞା ମୁଁ ତାକୁ ଡାକ୍ତରଖାନା ନେଇକି ଯିବି। କି ମୋ ଝିଅର କଣ ହେଇଛି କି ତାକୁ ଡାକ୍ତରଖାନା ନେଇକି ଯିବ? ଆଜ୍ଞା ତାର ହମ୍ପସ ହେଇଛି। ହମ୍ସ ହେଇଛି? ହମ୍ପସ। ମୋ ଝିଅ କଣ ପିଚୁ ସଡ଼କ ତାର ହମ୍ସ ହେଇଛି ମତେ ବୁଝଉଛ? କଣ ହେଇଛି କଥାଟା କହୁନା? ଆଜ୍ଞା କଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ। ମାୟା ତୋର କଣ ହେଇଛି? ବାବା ମତେ କହିବାକୁ ଲାଜ ଲାଗୁଛି। ମାୟା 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 କାନନି କାନନି ଟାଙ୍କି ଉପରେ ପ୍ରେସର ପଡିବ କାନନି। ତୋର ଏମିତି ରୋଗ ହେଇଛି ନା ବାପକୁ କହିବାକୁ ଲାଜ ମାରୁଛି? ଆଜ୍ଞା ଆଜ୍ଞା ଏମିତି କିଛି ରୋଗ ଅଛି ଯୋଉଟା କି ବାପା ମାନେ ଜାଣିବା ଉଚିତ ନୁହଁ। ଆଉ କିଏ ଜାଣିବା ଉଚିତ? କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର ଯେ ତାର